ବର୍ତ୍ତମାନ ଆମର ସମ୍ବଲପୁର ସିଟି ଷ୍ଟେସନରେ ଆମେ ଅଛୁ। ସମ୍ବଲପୁର ସିଟି ଷ୍ଟେସନ ସମ୍ବଲପୁର ଟାଉନରୁ 6 କିଲୋମିଟର ଦୂର ଅଛି। ଏଇଟା ସୁବିଧା ଟାଉନର ଲୋକ, ଏଇଟା ହେଉଛି ସମ୍ବଲପୁର ବାଇପାସ। ବାଇପାସ ଏଥିଲାଗି କି ଏଇଟା ଟାଉନ ନାଇଁ ଯାଇକିରି ମାନେ ଜଙ୍କସନ ସମ୍ବଲପୁର ଜଙ୍କସନ ବି ନାଇଁ ଢୁକିକିରି ବେଙ୍ଗାଲି ଝାରସୁଗୁଡ଼ା ହେଇକିରି ବାହାରକେ ବି ଟ୍ରେନ ସବୁ ପଳଉଛେ। ଆଉ ସିଆଡ଼ୁ ଆସିଲା ଟ୍ରେନ ମାନେ ବି ସମ୍ବଲପୁର ଜଙ୍କସନକେ ନେଇ ଯାଇକିରି ଝାରସୁଗୁଡ଼ାରୁ ଯେନ୍ଟା ଆସୁଛେ ବାଇପାସ ହେଇକିରି ସମ୍ବଲପୁର ସିଟି ଷ୍ଟେସନ ନେଇକିରି ଅନୁଗୁଳ କଟକ ଭୁବନେଶ୍ୱର ସାଇଡ଼ରେ ବି ଟ୍ରେନ ଗୁଡ଼ାକ ଯାଉଛି। ତ ଡେଲି ହିସାବରେ ରାଉରକେଲା ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ, ଇଣ୍ଟରସିଟି ଏକ୍ସପ୍ରେସ, ଆଉ ଡେଲି ରାତିରେ ଯେନ୍ଟା ଯାଉଛେ ରାଜ୍ୟରାଣୀ ରାଉରକେଲା ଭୁବନେଶ୍ୱର ସ୍ପେସିଆଲ ଯେଉଁଟା ରାଜ୍ୟରାଣୀ ସେ ରାତିରେ ଯାଉଛେ। ତ ଆମର ୱିକଲି ଟ୍ରେନ୍ ଯେନ୍ଟାକି ସମ୍ବଲପୁର ସିଟି ଷ୍ଟେସନ ହେଇକିରି ପଲଉଛେ ସମ୍ବଲପୁର ଜଙ୍କସନକେ ନାଇଁ ଯିବାର, ସେ ଟ୍ରେନ୍ ଗୁଡ଼ାକ ହେଲା ଧନବାଦ ଭୁବନେଶ୍ୱର ଫେର ସ୍ପେସିଆଲ ଟ୍ରେନ୍, ଯେନ୍ଟାକି 3 ଦିନ ଚଲୁଛେ। ଧନବାଦ ଆଡ଼ ଭୁବନେଶ୍ୱରକେ ଯାଉଛେ ମଙ୍ଗଳବାର ବୁଧବାର ଆର୍ ଶନିବାର କରି। ଆନନ୍ଦ ବିହାର ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ ଯେନ୍ଟାକି ମଙ୍ଗଳବାର ଦିନ ଆନନ୍ଦ ବିହାରରୁ ବାହାରୁଛେ। ଗୋଟେ ଟ୍ରେନ୍ ମୁଇଁ ଯେନ୍ଟା ଯାଇଥିଲି ଆପଣଙ୍କୁ ବତାଲି, ଆର୍ ବି ଟ୍ରେନ୍ ଯଦି ଥିବା କିଛି ୱିକଲି ଟ୍ରେନ୍ ଯେନ୍ଟାକି ଆମର ସମ୍ବଲପୁର ଜଙ୍କସନକେ ନାଇଁ ଯାଇକିରି ଡାଇରେକ୍ଟ ବାଇପାସରେ ଟ୍ରେନ୍ ଗୁଡ଼ାକ ପଲଉଛେ, ସେ ଟ୍ରେନ୍ ବି ଥିବା ଯଦି କିଛି ମୁଇଁ ଡିଟେଲ ନାଇଁ ଜାଣି, ଯେତିକି ମୁଁ ଜାଣିଥିଲି ବତାଲି। ଆମର ଏଇ ହୀରାକୁଦ ଷ୍ଟେସନରେ ଯେନ୍ ଟ୍ରେନ୍ ଗୁଡ଼ାକ ରହୁଛେ ସେଗୁଡ଼ାକ ହେଲା ଡେଲି ଏକ୍ସପ୍ରେସ ଭିତରେ ସମ୍ବଲପୁର ବାହାରୁଛେ ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ, 6:15 ହୀରାକୁଦ ପହଞ୍ଚୁଛେ, ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ 9:20 ହୀରାକୁଦ ପହଞ୍ଚୁଛେ, ଭୁବନେଶ୍ୱର ବଲାଙ୍ଗୀର ସୁପରଫାଷ୍ଟ ଇଣ୍ଟରସିଟି ଏକ୍ସପ୍ରେସ 11:30 ହୀରାକୁଦ ପହଞ୍ଚୁଛେ, ହାୱଡ଼ା ଟିଟିଲାଗଡ଼ ଇସ୍ପାତ ସୁପରଫାଷ୍ଟ ଏକ୍ସପ୍ରେସ ସେଟା ସନ୍ଧ୍ୟା 5:00 ହୀରାକୁଦ ପହଞ୍ଚୁଛେ। ଡେଲି ପାସେଞ୍ଜର ଟ୍ରେନ୍ ଭିତରେ ହେଲା ସମ୍ବଲପୁର କୋରାପୁଟ ଯେନ୍ଟାକି 7:00 ହୀରାକୁଦ ଷ୍ଟେସନରେ ପହଞ୍ଚୁଛେ, ସପିନାଗଡ଼ ସେଟା ବି 7:15 ପାସେଞ୍ଜର ଟ୍ରେନ୍ 7:15 ବାହାରୁଛେ, 7:20 ହୀରାକୁଦ ଷ୍ଟେସନ ପହଞ୍ଚୁଛେ, ବିଳାସପୁର ଟିଟିଲାଗଡ଼ 2:00 ସମ୍ବଲପୁର ହେଇକିରି ଯେନ୍ଟା ଯାଉଛେ 2:00 ହୀରାକୁଦ ଷ୍ଟେସନ ପହଞ୍ଚୁଛେ। ୱିକଲି ଯଦି ଟ୍ରେନ୍ ଦେଖମା ଆମେ ମାନେ ଏକ୍ସପ୍ରେସ ପୁରୀ ଅହମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସଟା ପୁରୀରୁ ବୁଧବାର ଦିନ ସନ୍ଧ୍ୟା 7:00 ବାହାରୁଛେ, ଆଉ ଗୁରୁବାର ରାତି ମାନେ ଭୋରରୁ ଯେନ୍ଟାକି ଇଆଡ଼େ ବୁଧବାର ହେଲେ ଗୁରୁବାର ଆଡ଼ ଦିନ ପଡ଼ିଯାଉଛେ 2:00 ହୀରାକୁଦ ଷ୍ଟେସନ ପହଞ୍ଚୁଛେ। ଏଇ କିସ୍ମର ଆମର ସମ୍ବଲପୁରର ଯେନ୍ ଯୁଡ଼େ ଷ୍ଟେସନ ଅଛେ ପାଖେ ହୀରାକୁଦ ଷ୍ଟେସନ ଆଉ ସମ୍ବଲପୁର ସିଟି ଷ୍ଟେସନର ବିଷୟରେ ଯେତିକି ହେଇପାରିଲା ମୁଇଁ ଆପଣଙ୍କୁ ବତାଲି।